Hello friends, welcome to my mini vlog। ଆପଣମାନେ ଭାବୁଥିବେ ଆମେ ସକାଳୁ ସକାଳୁ ଏମିତି ସଜବାଜ ହେଇକି କୁଆଡ଼େ ଚାଲିଲୁ। ଆକ୍ଚୁଆଲି ଆମେ ଯାଉଛୁ ଟିକେ ବୁଲିବା ପାଇଁ। ଏଠି ଆମେ ଓହ୍ଲେଇକି ଟିକେ ବୁଲାବୁଲି କରିଥିଲୁ, because ନନା ହେରା ଯାଇଥିଲେ ସ୍ପେଶାଲ ଭର୍ସନକୁ ଆଣିବା ପାଇଁ। ଦେନ୍ ସମସ୍ତେ ଆମେ ବାହାରି ଗଲୁ ବୁଲାବୁଲି କରିବା ପାଇଁ। ଆମେ ଆଜି ଯାଉଛୁ ପାରାଦ୍ୱୀପ ବୁଲିବା ପାଇଁ। ଏଇଟା କହୁନି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ ମୋତେ। समझ रहे हो? ମାନେ ଭାବୁଥିବେ ମୁଁ ସ୍ପେଶାଲ ପର୍ସନ୍ କାହାକୁ କହୁଥିଲି। ସେ ଯିଏ ପ୍ରଥମେ ହାଏ କରିଥିଲେ, ସେ ହେଉଛନ୍ତି ସ୍ପେଶାଲ ପର୍ସନ୍। ଆମେ ଏଠି ଆମ ପରିବାର ସହ ଯାଇଥିଲୁ ବୁଲିବା। କାଶତଣ୍ଡି ଫୁଲର କାହାଣୀ କେଉଁମାନେ ଶୁଣିଛ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବ। ପ୍ରଥମେ ଆସି ଆମେ ପହଞ୍ଚିଗଲୁ ବାବା ଗୋରଖନାଥ ମନ୍ଦିରରେ। ଦେନ୍ ଏଠି ମୁଁ ଠାକୁରଙ୍କ ପାଇଁ ଆଣିଥିବା ଦୀପକୁ ଠାକୁରଙ୍କ ଆଗରେ ଜାଳିଦେଲି, ଠାକୁର ଯେମିତି ମନ ପସନ୍ଦର ବର ଦେବେ ବୋଲି। ବାବା ଗୋରଖନାଥ ମନ୍ଦିର ଭିତରର କିଛି ଦୃଶ୍ୟ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଉଛି, ଦେଖିଦିଅନ୍ତୁ। ଭିତରେ ଆମେ ବହୁତ ସମୟ ବୁଲାବୁଲି କଲୁ, ବସିଲୁ ଆଣ୍ଡ ପ୍ରସାଦ ଖାଇଲୁ। ବହୁତ ହି ବଢ଼ିଆ ହେଇଥିଲା, ସତ କଥା। ଆଉ ଏଠି ମୁଁ ମୋ ନିଜକୁ ଟିକେ ଦେଖେଇ, ଦେନ୍ ଆମେ ଚାଲିଲୁ ମା ଶାରଳାଙ୍କ ଦର୍ଶନ କରିବା ପାଇଁ। ଗଲାବେଳକୁ ଯେହେତୁ ପହଡ଼ ପଡ଼ିଯାଇଥିଲା, ସେଥିପାଇଁ ଆମେ ଏଠି ବସିକି ଟାଇମ୍ ପାସ୍ କରୁଥିଲୁ। ଚଷମାଟା ସିନା କିଣିକି ଦେଇପାରିବିନି, ହେଲେ ମୋବାଇଲ ତ ଲଗେଇ ପାରିବି, ସେଥିପାଇଁ ସମସ୍ତଙ୍କୁ ଲଗେଇ। ନର ହସ ଟିକେ ଦେଖୁଛନ୍ତି କି କାଳ ଦେଖାଯାଉଛି ପୁରା। ଆଉ ଇଏ ଦେଖନ୍ତୁ। यही ଆରେ नहीं, अभी और सुनिए। ତାଙ୍କ ଆଖି କ'ଣ ଏତେ ଏତେ ବଡ଼? ଦୁଇଟି କାଳକୁ ବସିଥିବାର ଦେଖିବେ। ଦେଖନ୍ତୁ କୋଉ ଭଳିଆ ଜିଭ ବାହାର କରୁଛନ୍ତି, ୱାଓ। ମାଙ୍କ ଦର୍ଶନ ସାରିବା ପରେ ଆମେ ଫଟାଫଟ ବାହାରି ଗଲୁ ପାରାଦ୍ୱୀପ ପାଇଁ। ନା, ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଗଲୁ ପାରାଦ୍ୱୀପରେ। ଏଇଟା କ'ଣ ମୁଁ ଜାଣିନି। ଆଣ୍ଡ ଏଇଟା ହେଉଛି ଆମ ଜାତୀୟ ପତାକା। ଆକୁ କିଏ ଡିଜାଇନ୍ କରିଥିଲେ, କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବେ। ठीक है। ଏଠି ଆମେ ବୁଲାବୁଲି କଲୁ। ଦେନ୍ ଏଠି ଆମେ ଖାଇଥିଲୁ ଟିକେ ମଞ୍ଚୁରିଆନ୍, ତାପରେ ବାରମଜା ଖାଇଥିଲୁ। ଆମେ ବାହାରି ଯାଇଥିଲୁ ମେଢ଼ ଦେଖିବା ପାଇଁ। ଇଏ ହେଉଛି ପ୍ରଥମ ମେଢ଼। ଠାକୁର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଣ୍ଡ ଇଏ ହେଉଛି ସେକେଣ୍ଡ। ବୁଲାବୁଲି ହେଇପାରିବନି ନା, ସେଥିପାଇଁ ମଝିରେ ଟିକେ ଆମେ ଖାଇଲୁ ଆଇସ୍କ୍ରିମ୍। ସରିବା ପରେ ମୋର ଟିକେ ଥମ୍ସଅପ୍ ପିଇବାକୁ ଇଚ୍ଛା ହେଇଥିଲା, ମୁଁ ପିଇ ଦେଇଥିଲି। ଏଇଟା ହେଉଛି ଆମର ଥାର୍ଡ଼ ମେଢ଼। ଦେଖନ୍ତୁ କେତେ ସୁନ୍ଦର ହେଇଛି ଠାକୁର। ଏଟା ହେଉଛି 4 ନମ୍ବର ମେଢ଼। ତା ଭିତରେ ବି ଆମେ କ'ଣ ସବୁ ଖାଇ ଦେଇଛୁ, ମୁଁ ଭିଡ଼ିଓ କରିବା ଭୁଲି। ଦେନ୍ ଏଇ ମେଢ଼ ଟିକେ ଦେଖନ୍ତୁ, ଏତେ ସୁନ୍ଦର ହେଇଥିଲା ଯେ ଫୋନରେ କ'ଣ ଦେଖାଯାଉଥିବ ମୁଁ କହିପାରିବିନି, ବଟ୍ ରିଅଲରେ ବହୁତ ହିଁ ସୁନ୍ଦର। ଆଣ୍ଡ ଠାକୁର ବି ବହୁତ ସୁନ୍ଦର ସୁନ୍ଦର ହେଇଥିଲେ। ଆଣ୍ଡ ଇଏ ଠାକୁର ବି ବହୁତ ସୁନ୍ଦର। ଆମେ ଚାଲି ଆସିଲୁ ନେକ୍ସଟ ମେଢ଼ ଦେଖିବା ପାଇଁ। ଏଇ ମେଢ଼ଟି ବି ବହୁତ ହିଁ ସୁନ୍ଦର ହେଉଛି। ସେ ମେଢ଼ର ଭିତରର ଡେକୋରେସନ୍ ବହୁତ ହିଁ ବଢ଼ିଆ ହେଇଥିଲା, ୟୁନିକ୍ ୟୁନିକ୍ ଷ୍ଟାଇଲରେ ହେଇଥିଲା। ସବୁ ମେଢ଼ ଅଲଗା ଅଲଗା ୟୁନିକ୍ରେ ହେଇଥିଲା। ଦେନ୍ ଆମେ ଆଗକୁ ଚାଲିଲୁ ଆଣ୍ଡ ଇଏ ଗୋଟେ ବି ମେଢ଼ ଆମେ ଦେଖିଲୁ। ଦେନ୍ ଏ ମେଢ଼ରେ ଦେଖନ୍ତୁ, ପୁରା ରିଅଲରେ ମନ୍ଦିର ପରିକା ଦେଖାଯାଉଛି। ବୁଲାବୁଲି କରିଥିବାରୁ ଭୋକ ଲାଗିଲା, ଖାଇଲୁ, ଖାଇ ଦେଇଥିଲି ଏଠି ଚଟପଟି। ଚଟପଟି ଖାଇସାରିଲା ପରେ ଆମେ ଚାଲିଲୁ ଘରକୁ। ବାଟରେ ଗଲାବେଳେ ଆମକୁ ଆଉ ଥରେ ଭୋକ ଲାଗିଥିଲା, ତ ଆମେ ନାନ୍ ଆଣ୍ଡ ଡାଲ ଫ୍ରାଏ ଖାଇକି ଚାଲିଲୁ। ଯୋଉଠି ବି ଯାଆନ୍ତୁ, କିନ୍ତୁ ଏ ବ୍ୟକ୍ତି ଜଣଙ୍କ